नमस्कार गुरुत्वपूर्ण खबर सह अर्गस अपडेट को स्वागत मु बिस्मे गुरुत्वपूर्ण खबर देखियो किंतु पूर्वरो हेडलाइंस नवंबर मास रे स्कूल खोलिबा निष्पत्ति स्थगित केबे स्कूल खोलिबो विभाग पक्षर जणाय दिया जिवो कोरोना रो द्वितीय पर्जा संक्रमण आशंका थिबारु एभले निष्पत्ति न्याय जाय छि सूचना देले गुण शिक्षा मंत्री समीर दास सुवर्णपुर उलुंडा रेंज हाथी पहुल गाँव में हाथी आक्रमण हाथी घोड़ेबा बेले जण को दली मरीदेला हाथी घटनास्थल चापा उत्तेजना लर्नर लाइसेंस पई हेबो स्क्वाड बुकिंग बारु बुकिंग सोलो रे हेबो टेस्टिंग कोविड लक्षण थेले टेस्टिंग मना नियम न मानले कड़ा कार्यानुष्ठान श्रीमंदिर चतुर्पाश 75 मीटर परिधि जमी अधिग्रहण प्रसंग सातटी विस्थापित परिवार को 6 सप्ताह मध्य निर्वाद जमी देवाक जिलापाल निर्देश दे हाइकोर्ट विस्थापन एवं पुनर्वास नीति पालन करने को कड़ा निर्देश राजधानी में चांचल्य वृद्ध बापा को अंधार घरे 8 दिन धरी कैद रखी पुओ बहु सन्देह पर झीलों अभोग पर पुलिस कला उद्धार शिख संप्रदायर धार्मिक भावना विरोध में बड़ षड़यंत्र सामना को आसला पाकिस्तान घृण्य चेहरा करतारपुर गुरुद्वार नाँ पाक मिछ भाईचार पर्दाफाश अण शिख संस्था को टेकदेला गुरुद्वार परिचालना दायित्व आईपीएल क्वालिफायर मुकाबला रोहित वाहिनी रोमांचकर विजय दिल्ली को मार दे फाइनाल में पहुंचला मुंबई इंडियंस आसंता काली प्रथम एलिमिनेट बेंगलोर को भेटब हैदराबाद एवं खसुचे पारद बढ़ुचे शीत आसंता तीन दिन मध्य तीन डिग्री पर्यंत ह्रास पाइब तापमात्रा 10 तारीख सुधा राज्य में संपूर्ण भाव अनुभूत हो शीत देखिबा संपूर्ण खबर चलित मास रे राज्य रे स्कूल खोलिबा निष्पत्ति को स्थगित रखा जायतबा सूचना मिलछे स्कूल खोलिबा निष्पत्ति नै विद्यालय एवं गणशिक्षा मंत्री समीर दास प्रतिक्रिया रखिछन्ते से कहिछन्ते डिसेंबर रे द्वितीय पर्याय कोरोना संक्रमण आशंका रहिछि एथिबा मुख्यमंत्री राज्यवासी को सतर्क रहबा को परामर्श देछन्ते स्वास्थ्य विभाग रो परवर्ती गाइडलाइन को अपेक्षा करा जायछि गाइडलाइन आसीबा परे परवर्ती निष्पत्ति नै आजिबो चलित मास रे राज्य रे स्कूल खोलिबा नै किछि दिन तले गणशिक्षा मंत्री सूचना दैथिले नवमर द्वादश जाए संपूर्ण क्लास हेबो मंत्री कहते जदि पिला छाड़ को अभिभावक राजी न हूँ ताहले ऑनलाइन रे व्यवस्था करा जिवो बोली मंत्री सूचना देते जेहेतु सेकेंड वेव संपर्क में माननीय मुख्यमंत्री समग्र राज्यवासी को परामर्श कर गुरुतर सहकार नापाई गठन सचेतन हाँपाई ताको आधार कर गणशिक्षा विभाग उचित मन कला ना जेहेतु सेकेंड वेव कथा अच्छी माननीय मुख्यमंत्री आम जब निष्पत्ति नहीं बैठक करूँ जो बैठक है रिव्यू है जेहेतु सेकेंड वेव कथा राज्य गठन परामर्श आसला से कारण नवेम्बर में जो खोलने जो प्रक्रिया होता है वर्तमान सामयिक भाव में स्थगित रखी से संपर्क में आपण मैं परवर्त अवस्था चर्चा विमर्श होगा स्वास्थ्य विभाग को गोटे गाइडलाइन प्रस्तुत करने दि जाइए आम जहाँ जाचे आम जाचे तेणु कौन गाइडलाइन आसूँ कौन पुणी एसआरसी परामर्श आसूसी जोटा विभाग को जोटा कि आपने जानते एसआरसी भाव में कॉविड एसआरसी हिं दिखती गाइडलाइन दिहे तेणु कौन आसू तार निर्भर कै आम आसवापर विभाग अधिकारी आम बस आलोचना पर्यालोचना करूँ कौन कर उचित कौन कर तबे संपर्कित अधिक सूचना पई आम सहित भुवनेश्वर सीधा सड़क जोड़ीसा प्रतिनिधि सुशांत साहू सुशांत जो भाव में गणशिक्षा मंत्री समीर दास स्पष्ट भाव में जहाँ सूचना देखते कि पूर्व से कही कि नवेम्बर मसने स्कूल खोल कितु बर्तमान स्थगित कर तेरे स्कूल केवे खोल परवर्त समय जमापड़ विभाग पक्षर तावर्त समय जन दिज्व कि कोरोन द्वितीय पर्याय संक्रमण आशंका थी बर्तमान स्कूल खोल निष्पत्ति को स्थगित रखा आप देखुंत निहतर विस्मी आप जानते जब महामारी कोरोना आरंभ हो राज्य से राज्य समस्त विद्यालय बंद रही पूर्वर मैं बहुत चर्चा होता है एतदिन धरी विद्यालय बंद रही है पिला शिक्षा उपर कौन प्रभाव पड़ता सहित अभिभावक मैंने एक प्रकार मानने डरुले कहीं जेहेतु महामारी कोरोना एक प्रकार पिक समय तेणु यही समय पिला विपद मुह को न ठेलवाई निष्पत्ति नहीं स्कूल को छाड़ू ना सहित जोटा कि पूर्व बहुत विचार विमर्श पर जोटा कि गणशिक्षा मंत्री
ମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ଏବଂ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲେ ଯେ ନଭେମ୍ବର 15 ତାରିଖ ପରେ ସମସ୍ତ ସ୍କୁଲ ଖୋଲିବ, କିନ୍ତୁ ଯେହେତୁ ପୁଣି ଆଉଥରେ ଯାହାକି ଆମର ସୂଚନା ମିଳୁଛି ଯେ ଡିସେମ୍ବରରେ ପୁଣି ଆଉଥରେ କରୋନା ଫେରୁଛି, କାରଣ ଆପଣ ଜାଣିଥିବେ ୟୁରୋପିଆନ୍ କଣ୍ଟ୍ରି ଯେଉଁଗୁଡ଼ା ରହିଛି, ଇଟାଲୀ କଥା କହିବା କିମ୍ବା ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ା କଥା କହିବା, ସେଇ ଯେଉଁ ଦେଶଗୁଡ଼ିକରେ ପ୍ରଥମେ କରୋନା ବହୁତ ହାଏ ଥିଲା ଏବଂ ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମି ଆସିଥିଲା, କିନ୍ତୁ ପୁଣି ଏହିସବୁ ଦେଶମାନଙ୍କରେ ଆପଣ ଦେଖିବେ ବର୍ତ୍ତମାନ କରୋନା ଫେରୁଛି ଏବଂ କରୋନା ସଂକ୍ରମିତଙ୍କ ସଂଖ୍ୟା ସେଗୁଡ଼ିକରେ ବଢ଼ିବାରେ ଲାଗୁଛି, ଯେଉଁଗୁଡ଼ାକୁ ଆମେ କହୁଛେ ସେକେଣ୍ଡ ଫେଜ୍ରେ କରୋନା ଆସିଲା ବୋଲି ଆମେ ଯେଉଁଟାକୁ କହୁଛେ। ସେହିପରି ଯଦି ଦେଖିବା ବର୍ତ୍ତମାନ ଆମ ରାଜ୍ୟରେ କହିବା କିମ୍ବା ଦେଶରେ କହିବା କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ବର୍ତ୍ତମାନ ଯେଉଁ ବିପଦ ଥିଲା ସେ ବିପଦ ଟଳିନି। ତା ସହିତ ଆଶଙ୍କା କରାଯାଉଛି ଯେ ଡିସେମ୍ବର ମାସରୁ ପୁଣି ଆଉଥରେ ସେଇ ଯେଉଁ ସେକେଣ୍ଡ ଫେଜ୍ର କରୋନା ଆସିବ, ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେଉଁ ନଭେମ୍ବର 15 ତାରିଖ ପରେ ଯେଉଁ ଖୋଲିବାର ଥିଲା ଯେଉଁ ରାଜ୍ୟରେ ସମସ୍ତ ସ୍କୁଲ, ସେଇଟାକୁ ଖୋଲାଯାଇନି ଏବଂ କେବେ ଖୋଲାଯିବ ସେ ନେଇ ମଧ୍ୟ ସୂଚନା ମିଳିନାହିଁ। ମନ୍ତ୍ରୀଙ୍କ କହିବା ଅନୁସାରେ ପ୍ରଥମେ ସ୍ୱାସ୍ଥ୍ୟ ବିଭାଗ ଏବଂ SRC ପକ୍ଷରୁ ବିଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ ଏବଂ ସେ ଯେଉଁ ସ୍ଥିତି ପରଖିବେ, କେବଳ ସ୍ଥିତି ପରୀକ୍ଷା ପରେ ପରଖିବା ପରେ ସେମାନେ ଯାହା ସୂଚନା ଦେବେ ସେହି ଅନୁସାରେ ମାନେ ମାନେ ସେ ସ୍କୁଲ ଖୋଲିବ କି ନାହିଁ ସେହି ଅନୁସାରେ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଯେଉଁଟା ଆପଣ କହୁଥିଲେ ଯେଉଁ ନଭେମ୍ବର 15 ତାରିଖ ପରେ ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତିଟା, ସେ କହିବା କଥା ଯେ ପ୍ରଥମେ ସେତେବେଳେ SRC ଯେଉଁ ଗାଇଡ଼ଲାଇନ୍ଟା ଦେଇଥିଲେ ସେହି ଅନୁସାରେ ଏବଂ ତାକୁ ଭିତ୍ତି କରି ସେହି ଯେଉଁ ନିଷ୍ପତ୍ତିଟା ନିଆଯାଇଥିଲା, କିନ୍ତୁ ଯେହେତୁ ମହାମାରୀ କରୋନା ମୁଣ୍ଡରେ ଆମର ରହିଛି ଏବଂ ବିପଦ ମଧ୍ୟ ରହିଛି, ତେଣୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ବିସ୍ମି ତେବେ ସମ୍ପୃକ୍ତ ଅଧିକ ଆଲୋଚନା କରିବା ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାଗ। ପୀତାମ୍ବର, ଯେତେବେଳେ କରୋନା କଥା କହିବା ସବୁଠାରୁ ଅଧିକ ଯଦି କହିବା ରାଜ୍ୟରେ ଭୟାନକ ସ୍ଥିତି ଆମେ ଦେଖିଛେ ତାହା ହେଉଛି ଗଞ୍ଜାମ ଜିଲ୍ଲା, କାହିଁକି ନା ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ତାର ଚିତ୍ର ମଧ୍ୟ ଆମେ ଲଗାତାର ଦେଖିଛେ, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚିଛି କି ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ଏକ ନିଷ୍ପତ୍ତି ନେଇଥିଲେ କି ଚଳିତ ଥର ଅର୍ଥାତ୍ ନଭେମ୍ବର ମାସରୁ ସ୍କୁଲ ଖୋଲିବ, କିନ୍ତୁ ବର୍ତ୍ତମାନ ତାକୁ ସ୍ଥଗିତ ରଖାଯାଇଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଅଭିଭାବକଙ୍କର ଏ ନେଇ କ'ଣ ପ୍ରତିକ୍ରିୟା ଆସୁଛି, ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି କି? ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି ଯେଉଁଥିରେ କି ପିତାମାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଉଛି। ତେବେ ଚଳିତ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଆଶଙ୍କା ରହିଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ପରବର୍ତ୍ତୀ ଗାଇଡ଼ଲାଇନ୍କୁ ଅପେକ୍ଷା କରାଯାଇଛି, ତେବେ ଗାଇଡ଼ଲାଇନ୍ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯେହେତୁ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସବୁଠାରୁ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ତାହା ହେଉଛି କି କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଯାହା ଏଭଳି ନିଷ୍ପତ୍ତି ନିଆଯାଇଛି, କାହିଁକିନା ପୂର୍ବରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସଦାସିଧା କହିଥିଲେ କି ଚଳିତ ଅର୍ଥାତ୍ ନଭେମ୍ବର ମାସରୁ ହିଁ ସ୍କୁଲ ଖୋଲିବ, କିନ୍ତୁ ତାହାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଯେହେତୁ କରୋନାର ସେ ପ୍ରାଦୁର୍ଭାବ ବଢ଼ି ଚାଲିଛି, ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଚଳିତ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ଯାହା ସୂଚନା ରହିଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାଗ। ପୀତାମ୍ବର, ଜାଣିବା ପାଇଁ ଚାହିଁବି ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସେ ରାଜ୍ୟରେ ସବୁଠାରୁ ଅଧିକ ଭୟାନକ ସ୍ଥିତି ଆମେ ଦେଖିଛେ ତାହା ହେଉଛି ଗଞ୍ଜାମ ଜିଲ୍ଲାରେ, ଅଧିକ ଆକ୍ରାନ୍ତ ସେଠାରୁ ଚିହ୍ନଟ ହୋଇଥିଲେ ଆମେ ସମସ୍ତେ ଦେଖିଛେ, ଏବଂ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କି ନଭେମ୍ବର ମାସରେ ସ୍କୁଲ ଖୋଲିବ, କିନ୍ତୁ ବର୍ତ୍ତମାନ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହୁଛି ଏହାକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଛି। ତେବେ କିଛି ଅଭିଭାବକଙ୍କ ପ୍ରତିକ୍ରିୟା ନେଇଛନ୍ତି କି, ଯଦି ନେଇଛନ୍ତି କ'ଣ ପ୍ରତିକ୍ରିୟା ଆସୁଛି ଏହି ନିଷ୍ପତ୍ତିକୁ ନେଇ? ଗୋଟିଏ ଅଭିଭାବକ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରିଛନ୍ତି, କାହିଁକି ନା ଗୋଟିଏ ପଟେ ପିଲାଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଅନ୍ୟପଟେ ଯେଉଁଭଳି ଭାବରେ କରୋନା ମହାମାରୀ, ଏ ଦୁଇଟିକୁ ଦେଖିଲେ ଅଭିଭାବକମାନେ ସ୍କୁଲକୁ ଛାଡ଼ିବେ କି ନାହିଁ ତାହା ଗୋଟେ ସନ୍ଦେହରେ ସୃଷ୍ଟି ହେଉଛି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଯେତେବେଳେ ସ୍କୁଲ ଖୋଲିଥିଲା, ପାଖାପାଖି ଗୋଟିଏ ଥରରେ 250 ଜଣ ଛାତ୍ରଛାତ୍ରୀଙ୍କୁ ଯେତେବେଳେ କରୋନା ସଂକ୍ରମିତ କରିଥିବାର ମଧ୍ୟ ଗୋଟେ ଉଦାହରଣ ନଜିର ରହିଛି। ତ ଏ
ଦୃଷ୍ଟିକୁ ଦେଖିକି ମଧ୍ୟ ଅଭିଭାବକ ମଧ୍ୟରେ ମଧ୍ୟ ଗତ କିଛି ଦିନ ତଳେ ମଧ୍ୟ ଯେଉଁଭଳି ଭାବରେ ଅଭିଭାବକମାନେ ସେମାନେ କହିଥିଲେ ଯେ ଯେଉଁଭଳି ଭାବରେ ପିଲାମାନଙ୍କୁ ମଧ୍ୟ କରୋନା ସଂକ୍ରମଣ ହୋଇପାରେ, କାହିଁକିନା ଯେହେତୁ WHO ଗାଇଡ଼ଲାଇନ୍ଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଟିମ୍ କଥା କହିବା, ପ୍ରତ୍ୟେକଟି ସ୍ତରରେ ସମସ୍ତେ ମଧ୍ୟ ଭୟଭୀତ ହେଲେଣି ଯେ ଶୀତ ଦିନ ଆସିଲାଣି, ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ହେବାର ମଧ୍ୟ ଗୋଟେ ଆଶଙ୍କା କରାଯାଉଛି। ତ ଏହି ସ୍ଥିତିକୁ ନେଇକି ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ପରେ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଉଛି ବିଭିନ୍ନ ସ୍ତରରେ, ଯେମିତିକି ବାୟୁ ପ୍ରଦୂଷଣ କଥା କହିବା, ବାୟୁରେ ଯେମିତିକି ଦୀପାବଳି ବାଣ ଫୁଟାଇବାନି, ଏସବୁ ସ୍ଥିତିକୁ ଯଦି ଦେଖିବା ନିଶ୍ଚିତ ଭାବେ କରୋନାର ସଂକ୍ରମଣକୁ କେମିତି ରୋକାଯାଇପାରିବ ଏଥିପ୍ରତି ଦୃଷ୍ଟି ଦିଆଯାଉଛି। ଏହି ଗଣଶିକ୍ଷା ବିଭାଗର ଯେଉଁଭଳି ଭାବରେ ତାରିଖ ନିର୍ଦ୍ଧାରଣ କରାଯାଇଥିଲା, ସ୍କୁଲକୁ ପିଲାମାନେ ଆସିବେ, ସେମାନେ ପାଠ ପଢ଼ିପାରିବେ, ଯେଉଁଭଳି ଭାବରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ରେ ପାଠ ପଢ଼ାଯିବ। କିନ୍ତୁ ବିସ୍ମି ଅନ୍ୟପଟେ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ ରହୁଛି ଶୀତଦିନିଆ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର କରୋନା ସଂକ୍ରମଣ ହୋଇପାରେ, ଛୋଟ ପିଲାଙ୍କୁ ଆପଣ ଜାଣିଛନ୍ତି ଛୋଟ ପିଲା ଏବଂ ବୃଦ୍ଧା ବ୍ୟକ୍ତିମାନଙ୍କୁ କରୋନା ସଂକ୍ରମଣ ହେଲେ ତାହା କେତେ ଭୟଭୀତ ସମସ୍ୟା ସୃଷ୍ଟି କରିପାରେ। ତ ଏହି ସ୍ଥିତିକୁ ନେଇକି ପୁଣି ଆଉଥରେ ଆଜି ଗଣଶିକ୍ଷା ବିଭାଗ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ତ ନିହାତି ଭାବରେ କହିପାରିବା ଯେ ନଭେମ୍ବର ମାସ ବର୍ତ୍ତମାନ ସ୍କୁଲ ଖୋଲିବାର ପ୍ରାସଙ୍ଗିକତା ଆସୁନାହିଁ। ଆଉ ଅଭିଭାବକମାନେ ଆପଣ ଯେମିତିକି ମୋତେ ପଚାରୁଥିଲେ ଯେ ଅଭିଭାବକମାନଙ୍କର ମତାମତ କ'ଣ ରହୁଛି, ଅଭିଭାବକମାନେ ବର୍ତ୍ତମାନ ଦୋଛକିରେ ଅଛନ୍ତି। ଗୋଟିଏ ପଟେ ପିଲାଙ୍କର ପାଠପଢ଼ାକୁ ନେଇକି ବାଧାପ୍ରାପ୍ତ ସୃଷ୍ଟି ହେଉଛି, ଆଉ ଅନ୍ୟପଟେ ଯେଉଁଭଳି ଭାବରେ କରୋନା ମହାମାରୀ କାଳେ କରୋନା ଆକ୍ରାନ୍ତ ହୋଇପାରେ, କାହିଁକିନା ପାଖ ଏକାଧିକ ପିଲାମାନେ ଯେତେବେଳେ ଶ୍ରେଣୀଗୃହରେ ପଢ଼ିବେ ଯେତେ ବି ଗାଇଡ଼ଲାଇନ୍ ମାନନ୍ତୁ, ତ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ହେବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ କରାଯାଇପାରେ। ଏ ସବୁ ସ୍ଥିତିକୁ ଦେଖିକି ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ପୁଣି ଆଉଥରେ ଡିସେମ୍ବର ଆସୁଛି, ଅନେକ ବିଶେଷଜ୍ଞ ସହିତ ଆଲୋଚନା କରିଛେ ଆମେ, ସେ କଥା ମଧ୍ୟ ଆମେ ଜାଣିଛେ, ଅନେକ ଡାକ୍ତରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛେ, ସବୁଠାରୁ ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ରଖନ୍ତି, ଯଦି ଜଣେ ବଡ଼ ବ୍ୟକ୍ତିଙ୍କୁ ଯେତେବେଳେ କରୋନା ଆଟାକ୍ କରେ ତାଙ୍କଠୁ ଯଦି ଅନ୍ୟ କାହାକୁ ଯେତିକି ମାତ୍ରାରେ ସ୍ପ୍ରେଡ୍ ନ କରେ, ଯଦି ଛୋଟ ଛୁଆକୁ ଆକ୍ରାନ୍ତ କରେ ତାହାଠୁ ଅଧିକା ମାତ୍ରାରେ ତାହା ସ୍ପ୍ରେଡ୍ କରେ, ଅର୍ଥାତ୍ ଛୋଟ ଛୁଆଙ୍କଠୁ କରୋନା ଆକ୍ରାନ୍ତ ଅଧିକ ମାତ୍ରାରେ ସ୍ପ୍ରେଡ୍ କରେ, ତେବେ ଏହା ହିଁ ଏକ ବଡ଼ ଭୟ କି? ବିସ୍ମି ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା, ଯଦି ପାରିପାର୍ଶ୍ୱିକ ସ୍ଥିତି କଥା କହିବା, ଛୋଟ ପିଲାଙ୍କ କଥା କହିବା, କାହିଁକିନା ଯେତେବେଳେ ଛୋଟ ପିଲାମାନେ ସ୍କୁଲ ଆସିବେ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଜାରି କରିବେ, ସେମାନେ ଗାଇଡ଼ଲାଇନ୍ରେ ଆସିକି ପାଠ ପଢ଼ିବେ ସତ, କିନ୍ତୁ ସେମାନଙ୍କର ସାଙ୍ଗସାଥି ଅଛନ୍ତି, ସେମାନେ ସମସ୍ତଙ୍କର ସ୍ପନ୍ସର୍ସରେ ଆସିବେ, ଖାତା ପେନ୍ ନେବା ଆଣିବା କରିପାରିବେ, ଯେଉଁଭଳି ଭାବରେ ସେମାନଙ୍କର ମଧ୍ୟାହ୍ନ ଭୋଜନ ଗୋଟେ ପ୍ରସଙ୍ଗ ଆସୁଛି, କାହିଁକିନା ଯେତେବେଳେ ବର୍ତ୍ତମାନ ସ୍କୁଲରେ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରାଯାଉଛି, ସବୁ ସ୍ଥିତିକୁ ଦେଖିକି କରୋନା ସଂକ୍ରମଣ, କାହିଁକିନା ସେମାନେ ଯେଉଁ ସେମାନଙ୍କୁ ଯେଉଁ ପ୍ଲେଟ୍ରେ ଖାଇବାକୁ ଦିଆଯାଏ ବା ସେମାନଙ୍କୁ ପାଣି ବୋଟଲ୍ ଦିଆଯାଏ, ଗଞ୍ଜାମ ଜିଲ୍ଲାରେ ଯେଉଁ ବ୍ୟବସ୍ଥା ହେଉଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା ପାଣି ବୋଟଲ୍ କେବଳ ସ୍କୁଲ ଭିତର ହିଁ ଦିଆଯିବ, ଏ ସବୁ ସ୍ଥିତିକୁ ଦେଖିକି ନିଶ୍ଚିତ ଭାବରେ ସ୍କୁଲ ପିଲାଙ୍କର ସଂକ୍ରମଣ ସଂଖ୍ୟାଟା ଅଧିକ ମାତ୍ରାରେ ହୋଇଥାଏ। ଯେମିତିକି ମୁଁ ପୂର୍ବରୁ କହୁଥିଲି, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଗୋଟିଏ ଥରରେ 250 ଜଣ ଛାତ୍ରଛାତ୍ରୀଙ୍କୁ ଯେତେବେଳେ କରୋନା ସଂକ୍ରମଣ ହେଲା, ତ ନିଶ୍ଚିତ ଭାବେ ଏ ଗୋଟିଏ ଚିନ୍ତାଜନକ ବିଷୟ ପାଲଟିଲା, ଏ ଗୋଟିଏ ସମସ୍ତଙ୍କୁ ଚକିତ କଲା ଭଳି ଗୋଟେ କଥା ଉଦାହରଣ ସୃଷ୍ଟି ହେଲା। ଏ ସବୁ ସ୍ଥିତିକୁ ନେଇକି ବର୍ତ୍ତମାନ ଏଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଅନ୍ୟପଟେ ଆଉ ଗୋଟିଏ କଥା କହିବା, ଯେମିତିକି ରାଜ୍ୟ ସରକାର କିଛି ଶିକ୍ଷୟିତ୍ରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ହୁଏତ ଆମେ ବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରୁନାହିଁ, କିନ୍ତୁ ଶିକ୍ଷୟିତ୍ରୀମାନଙ୍କର ମତ ରହୁଛି ଅନଲାଇନ୍ କ୍ଲାସ୍, କିନ୍ତୁ ଅନଲାଇନ୍ କ୍ଲାସ୍ରେ ପିଲାମାନେ ସଠିକ୍ ଭାବରେ ପାଠ ପଢ଼ିପାରୁନାହାନ୍ତି, ବିଭିନ୍ନ ଫୋରମ୍ରେ ପାଠ ପଢ଼ାଇବା ଦୂରରେ ମଧ୍ୟ ବିଭିନ୍ନ ପିଲାଙ୍କ ପାଖକୁ ପାଠ ପହଞ୍ଚି ପାରୁନି, ଯାହାଦ୍ୱାରା କି ଅନ୍ୟ କିଛି ସହରରେ ଥିବା ପିଲାମାନେ ପାଠ ପଢ଼ିପାରୁଛନ୍ତି, କିନ୍ତୁ ଯେଉଁମାନେ ନେଟୱାର୍କ ବିହୀନ ଅର୍ଥାତ୍ ଆମେ ବିଭିନ୍ନ ମାଧ୍ୟମରେ ଦେଖାଉଛୁ ଗଜପତି କନ୍ଧମାଳ ଏଭଳି ଭାବରେ ଉପାନ୍ତ ଅଞ୍ଚଳର ପିଲା ସମସ୍ତେ ମଧ୍ୟ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତ ଏସବୁ ସ୍ଥିତିକୁ ନେଇକି ସରକାର କ'ଣ ପଦକ୍ଷେପ ନେବେ, କାହିଁକିନା ମାସ ପରେ ମାସ ଗଡ଼ୁଛି, ପିଲାମାନଙ୍କର କୋର୍ସ ପାଖାପାଖି ଅଧା ହୋଇସାରନ୍ତାଣି, କିନ୍ତୁ ସେହି ବ୍ୟବଧାନ ମଧ୍ୟ ଅଧିକ ମାତ୍ରାରେ ରହୁଛି, ପାଠରେ ବଡ଼ ବ୍ୟତିକ୍ରମ ଦେଖିବାକୁ ପଡ଼ୁଛି, ଗୋଟିଏ ପଟେ ପିଲାଙ୍କର ଅଧ୍ୟୟନ କରିବା, ଅନ୍ୟପଟେ ମହାମାରୀ କରୋନାରୁ ବର୍ତ୍ତିବା, ଏ ଦୁଇ ଦୋ ଛକିରେ ବର୍ତ୍ତମାନ ଉଭୟ ଛାତ୍ରଛାତ୍ରୀ ଏବଂ ପିତାମ୍ବରେ ସବୁ ଭିତରେ ଛୋଟ ଛୋଟ ଛୁଆଙ୍କର ପାଠପଢ଼ା ଅର୍ଥାତ୍ ସେମାନଙ୍କ ଭବିଷ୍ୟତ କଥା, ଅନ୍ୟପଟେ ଯଦି କହିବା କରୋନା ଆକ୍ରାନ୍ତ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ତ ଏଭଳି ନିଷ୍ପତ୍ତି ନେଇଛନ୍ତି, ତେବେ ଦେଖାଯାଉ ଆଗାମୀ ଦିନରେ ଏନେ ଅଧିକା ନିଷ୍ପତ୍ତି କ'ଣ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପିତାମ୍ବର ଆପଣ ସମସ୍ତ ସୂଚନା ପାଇଁ।
ତେବେ ଚଳିତ ମାସରେ ରାଜ୍ୟରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ସ୍କୁଲ ଖୋଲିବା ନିଷ୍ପତ୍ତି ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆମ ପ୍ରତିନିଧି ମଧ୍ୟ ଯାହା ଶୁଣାଉଥିଲେ ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ କି ସେଠାରେ ମଧ୍ୟ ସେ ଯଦି କହିବା କି ଗଞ୍ଜାମ ଏବଂ ବ୍ରହ୍ମପୁର ସେ ମଧ୍ୟ କିଛି ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି। ସେ ମଧ୍ୟ ସେ ଗୋଟିଏ କଥା ଡରୁଛନ୍ତି, ଗୋଟିଏ ପଟେ ଛୁଆଙ୍କର ପାଠପଢ଼ା ଭବିଷ୍ୟତକୁ ନେଇକି ଅନ୍ୟପଟେ ଥିବା କରୋନା ଆକ୍ରାନ୍ତକୁ ନେଇ। ଅନ୍ୟପଟେ ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ହାତୀପାହୁଳ ଗ୍ରାମରେ ଗତକାଲି ରାତିରେ ହାତୀ ଆକ୍ରମଣ କରି ଜଣଙ୍କୁ ମାରି ଦଳି ଚକଟି ଦେଇଛି। ତେବେ ମୃତକ ଜଣକ ଉଗ୍ରସେନ ଭୋଇ ଜମିରେ ହାତୀ ଧାନ ଫସଲ ଖାଇଦେଉଥିବା ଜାଣି ଗ୍ରାମର ଉଗ୍ରସେନ ଭୋଇ ଘୋଡ଼ାଇବାକୁ ଯାଇଥିଲେ, ହେଲେ ହାତୀ ଉଗ୍ରସେନକୁ ଟାଣି ନେଇ ଦଳି ଚକଟି ମାରିଦେଇଥିବା ଜଣାପଡ଼ିଛି। ବନପାଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ପରେ ଶବକୁ ଜଗି ରହିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ଅନ୍ୟପଟେ ହାତୀ ଉଗ୍ରସେନକୁ ମାରିଦେଇଥିବା ଯୋଗୁଁ ପରିବାର ଯାହା ସୂଚନା ରହିଛି କି ପରିବାର ଭାଙ୍ଗି ପଡ଼ିଛନ୍ତି। ତେବେ ସରକାର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଆଠ ମାସ ପରେ ପୁଣି ଲର୍ଣ୍ଣର ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଏବଂ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। 12 ତାରିଖଠାରୁ ସ୍ଲଟ୍ ବୁକିଂ ହେବାକୁ ଯାଉଛି, କିନ୍ତୁ କୋଭିଡ୍ ଲକ୍ଷଣ ଥିବା ଆବେଦନକାରୀଙ୍କୁ ଲର୍ଣ୍ଣର ଲାଇସେନ୍ସ ଟେଷ୍ଟ ପାଇଁ ଅନୁମତି ମିଳିବ ନାହିଁ। ଯଦି କେହି ନିୟମ ଖିଲାଫ କରନ୍ତି ଏ ସଂକ୍ରାନ୍ତରେ ଥାନାରେ RTO ପକ୍ଷରୁ ଅଭିଯୋଗ କରାଯିବା ନେଇ ଚେତାବନୀ ଦିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ମାର୍ଚ୍ଚରେ ଆରମ୍ଭ ପରଠାରୁ ମାର୍ଚ୍ଚ 25 ତାରିଖରେ ଲର୍ଣ୍ଣର ଲାଇସେନ୍ସ ସେବା RTOରେ ବନ୍ଦ କରିଦିଆଯାଇଥିଲା। ମାର୍ଚ୍ଚ 18 ତାରିଖରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଯେଉଁମାନେ ଏଥିପାଇଁ ଦେୟ ଜମା କରିସାରିଛନ୍ତି ସେମାନଙ୍କ ଦେୟ ବୈଧ ରହିବ। ଆସନ୍ତା 12 ତାରିଖ ଦିନ ପ୍ରାୟ 11 ପରଠାରୁ ସ୍ଲଟ୍ ବୁକିଂ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଦୈନିକ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସ୍ଲଟ୍ ବୁକିଂ କରାଯିବ। ଆବେଦନକାରୀ ସକାଳ 7ଟା ବେଳେ ସ୍ଲଟ୍ ପାଇଁ ଆବେଦନ କଲେ ମନପସନ୍ଦର ସ୍ଲଟ୍ ମିଳିପାରିବ। ଯେଉଁମାନେ ଲର୍ଣ୍ଣର ଲାଇସେନ୍ସ ପାଇଁ ପୂର୍ବରୁ ଆବେଦନ କରିଛନ୍ତି କେବଳ ସେମାନେ ସ୍ଲଟ୍ ବୁକିଂ କରିପାରିବେ। ଆସିବା ପରବର୍ତ୍ତୀ ଖବରକୁ। ଘରେ ହୋଇଥିବା ସତ୍ୟନାରାୟଣ ପୂଜାର ଭୋଗ ଖାଇ ଗୋଟିଏ ପରିବାର 6 ଜଣରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ଗୁରୁତର 4 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କପ୍ତିପଦା ଥାନା ଅଧୀନ ସୋଲଗଡ଼ିଆ ଗ୍ରାମର ବାବୁରାମ ସେଠୀଙ୍କ ଘରେ ବୁଧବାର ସତ୍ୟନାରାୟଣ ପୂଜା ହୋଇଥିଲା। ସନ୍ଧ୍ୟାରେ ସମସ୍ତେ ସତ୍ୟନାରାୟଣ ପୂଜା ଭୋଗ ଖାଇ ଶୋଇଥିବା ବେଳେ ଗତକାଲି ସକାଳ ସମୟରୁ ପରିବାରର 6 ଜଣରୁ ଅଧିକଙ୍କ ଶରୀର ଅସୁସ୍ଥ ହେବାରେ ଲାଗିଥିଲା। ଶେଷରେ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରଥମେ ଶାଳଚୁଆ ଡାକ୍ତରଖାନା ଏବଂ ଆଜି ସକାଳୁ ଓଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଗୁରୁତର 4 ଜଣ ସତ୍ୟନାରାୟଣ ପୂଜା ଭୋଗ ଖାଇବା ପରେ ସେମାନଙ୍କ ମୁଣ୍ଡ ବିନ୍ଧିବା ସହିତ ଝାଡ଼ା ହୋଇଥିଲା, ଏପରିକି ଜ୍ୱର ମଧ୍ୟ ଆସିଥିଲା। ତେବେ ଏହି ଗୁରୁତର 4 ଜଣଙ୍କୁ ଏବେ ଓଦଳା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। ସେପଟେ ପୋଖରୀକୁ ପ୍ରତି ଫ୍ଲଟିଂ ମସୁଧା 2-2 ଥର ଏଭଳି ପ୍ରୟାସ ପଣ୍ଡ ହୋଇଥିବା ବେଳେ ବର୍ତ୍ତମାନ ପୋଖରୀ ହୁଡ଼ାକୁ ଜେସିବିରେ କାଟି ପୁଣି ନିଷ୍କାସନ ସହ 3ୟ ଥର ପାଇଁ କରାଯାଉଛି ଷଡ଼ଯନ୍ତ୍ର, ଯାହା ବିରୋଧରେ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପୁରୁଣା ଐତିହ୍ୟ ପାଇଁ ବଡ଼ ଷଡ଼ଯନ୍ତ୍ର, ସଙ୍କଟରେ ଦର୍ପଣ ସାଗର ପୋଖରୀ, ପୋଖରୀକୁ ପ୍ରତି ଫ୍ଲଟିଂ ପାଇଁ ଚାଲିଛି ମସୁଧା। 1849 ମସିହାରେ କଳାହାଣ୍ଡି ମହାରାଜ ଫତେ ନାରାୟଣ ସିଂହଦେଓ ଭବାନୀପାଟଣାଠାରେ ରାଜଧାନୀ ସ୍ଥାପନ ବେଳେ ଦର୍ପଣ ସାଗର ପୋଖରୀ ଖୋଳିଥିଲେ। ସହରର 9 ଗୋଟି ୱାର୍ଡର 20,000 ଲୋକେ ଏହାକୁ ଶୌଚ ପାଇଁ ବ୍ୟବହାର କରିଥାନ୍ତି, ଏପରିକି ସାଧାରଣ ଦର୍ଶନ ସହ ଗାଈ ଗୋରୁ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ଏବେ ପୋଖରୀ ବିକ୍ରି ପାଇଁ ଚାଲିଛି ଚକ୍ରାନ୍ତ, ତେବେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ବନ୍ଦ କିନ୍ତୁ 2014 ଠାନୁ କୁଡ଼ା ତଡ଼ା କରବାର୍ ଲାଗି ଚାହୁଁଥିଲା, 2-3 ଥର ଦରଖାସ୍ତ ଦେଇକିନା ତାକେ ଲଟକା ହେଇଥିଲା, ତ ତାର ଉପରେ କେସ୍ ନେଇ କରା ହେଇଥିଲା ବୋଲେ ଏବେ ସେ ଜିନିଷ୍କେ ଏକା ଆମକେ ପାଣି ନିହାତି ଦରକାର ହଉଛେ, ତ ହେତିର୍ ଲାଗି ଆର୍ ଥରେ ବନ୍ଦକେ ଦିଅନ୍ କି ବନ୍ଦକେ ଆମକେ ଘିନିକିନା ବି ଦିଅନ୍, ଆମକେ ନିହାତି ବନ୍ଦ ଗୁଟେ ଦରକାର ବୋଲି ଆମେ ଜାଣବାର ନା। ସେଟା ରଜାଙ୍କର ବନ୍ଦ ବୋଲିକରି ଆମେ ଶୁଣୁଥିଲୁ, ଆମେ ତ ରେକର୍ଡ଼ ନାଇଁ ଦେଖ୍ବା, ଆମେ ତ ଏତିକି ଜାଣବାର ତ ଆମେ କେନ୍ତା କରି ଜାଣମୁ ଜାଣି ନାଇଁ, ତ ଏଇଟା ଦଲାଲ ଖଳ ପ୍ରକୃତି ଲୋକ ବି ଲାଗିଛନ୍, ଆଉ ସେଟା ପାଟୁଛନ୍ ରାତି ରାତି 2:30 ଜେସିବି ଲାଗିଛେ, ଟ୍ରାକ୍ଟର ମାନେ ଲାଗିଛେ, ଆର୍ ପାଟାପୁଟି କରୁଛୁ ବୋଲିକରି ଆମେ ଆମେ ଭୟଭୀତ ବି ଅଛୁ, ଯେ ସେନେକେ ଯାଇକରି ଯେନ୍ତା ଲୋକମାନେ ଯାଇକରି ଠିଆ ଉଠୁଛନ୍, ଆମର ଲୋକ ସେନେକେ ଯାଇକରି ପ୍ରତିବାଦ କରବାକେ ବି ଡରୁଛନ୍। ପୂର୍ବରୁ 2010 ଓ 2014 ରାଜ ପରିବାରର ସଦସ୍ୟ ଜମି ମାଫିଆ ସହ ମିଶି ଏହି ପୋଖରୀକୁ ପ୍ରତି ଘର ଡିହ ଭାବେ ବିକ୍ରି ପାଇଁ ଚେଷ୍ଟା କରିଥିଲେ। ଜନସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏହି ରାଜା ଏହି ପୋଖରୀ ଖୋଳାଇଥିଲେ, ତେବେ ବିକ୍ରି ପାଇଁ ଏହାକୁ ବେଆଇନ ଭାବେ ଅକ୍ତିଆର କରାଯାଇଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି।
ପାଖାପାଖି 15-20 ହଜାର ଆଦିବାସୀ ସେ ଉପରେ ଡିପେଣ୍ଡ କରୁଥିଲେ। ଆପଣ କେବଳ ଗାଧେଇବା ଜିନିଷ ନୁହଁ, ଆପଣ ପ୍ରତ୍ୟେକ ଜିନିଷ ତା ଉପରେ ବ୍ୟବହାର କରୁଥିଲେ ଏବଂ ଲୋକଙ୍କର ଧାରଣା ଥିଲା ଯେ ଉକ୍ତ ସାଗରଟି ଲୋକଙ୍କ ଲାଗି ହିଁ ହେଇଛି ବୋଲି। କିନ୍ତୁ ବର୍ତ୍ତମାନ ସେ ଉକ୍ତ ଜାଗାରେ ଯେଉଁ ମାଲିକାନା ଯାହାର ଅଛି, ଯିଏ ମାଲିକାନା ଦେଖାଉଛନ୍ତି ଡକୁମେଣ୍ଟାରୀ, ସେ କହୁଛନ୍ତି ଠିକ୍ ଅଛି ମୁଁ ସେ ଜାଗାର ମାଲିକ। ଆଉ ବର୍ତ୍ତମାନ ତାକୁ ଆମେ ଦେଖିଆସୁଛୁ ଯେ ତାକୁ ପୋତିକି ତା ଉପରେ କିଛି ନୂଆ କନଷ୍ଟ୍ରକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା ତାକୁ ଜାଗାକୁ ବିକ୍ରୟ କରିବା ଲାଗି ଯାଉଛନ୍ତି। ଯେହେତୁ ଏଇଟା ଆମର ମ୍ୟୁନିସିପାଲିଟି ଏରିଆରେ, ସେମାନେ ବି ଚାହୁଁଛନ୍ତି ଯେ ଅଦରୱାଇଜ୍ କ'ଣ ବିକଳ୍ପ ହୋଇପାରିବ ଯଦି ବ୍ୟବସ୍ଥା କରନ୍ତୁ। ସେଥିମଧ୍ୟରୁ କିଛି ଲୋକ କହିଲେ ଯେ ପାଖରେ କିଛି ସରକାରୀ ଜମି ଅଛି ଯେଉଁଟା ଜଳଚର ଜମି ଅଛି, ସେଥିରେ ଯଦି ଅଲ୍ଟରନେଟିଭ୍ ବନ୍ଧ ହୋଇପାରିବ ତା ବ୍ୟବସ୍ଥା କରିବା ପାଇଁ ସେମାନେ ଇନକ୍ୱାରି ରିକ୍ୱେଷ୍ଟ କରିଛନ୍ତି। ତ ଇତିମଧ୍ୟରେ ଆମର ଆଗାମୀ 6 ତାରିଖ ଦିନ ଆମର ଜିଲ୍ଲା ତଥା ଆମର ଭବାନୀପାଟଣାର ଟାଉନ୍ ପ୍ଲାନିଂ ହିସାବରେ ଆମେ ବିଭିନ୍ନ ୱାର୍ଡ଼ରେ ରଖିଛୁ, ୱାର୍ଡ଼ ଅଫିସରଙ୍କୁ ରଖିଛୁ ଏବଂ ଅଫିସର ଏନ୍ଗେଜ୍ କରାହେଇଛି। ବିଭିନ୍ନ ଲୋକଙ୍କର ଯାହା ଯାହା ଗ୍ରିଭେନ୍ସ ଅଛି ସେମାନେ ଦେବେ ଏବଂ ଟାଉନ୍ ପ୍ଲାନ୍ କେମିତି ଭଲସେ ହେଇପାରିବ ସେଥିପାଇଁ ଆମେ ଚିନ୍ତା କରିଛୁ। ଭବାନୀପାଟଣାର ଅନେକ ଲୋକ ରାଜରାଜୁଡ଼ା ଅମଳର ପୋଖରୀ ଉପରେ ନିର୍ଭର କରିଥାନ୍ତି। ଏବେ ସହରର ଜମି ଦର ଆକାଶ ଛୁଆ ହୋଇଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଏହି ପୋଖରୀକୁ ପତେ ବିକ୍ରି କରିବାକୁ ଚକ୍ରାନ୍ତ କରୁଛନ୍ତି। କଳାହାଣ୍ଡିରୁ ଯଶୋବନ୍ତ ଧାଙ୍ଗଡ଼ାବାଛିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷ ନିର୍ବାଚନ ମଣ୍ଡଳ କୁଳିଅଣା ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ 36 କିଲୋ ଗଞ୍ଜେଇ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏକ ବିଶେଷ ସୂତ୍ରରୁ ଖବର ପାଇ କୁଳିଅଣା ଥାନା ଅନ୍ତର୍ଗତ ଗାଙ୍ଗରାଜ ଅଞ୍ଚଳର ଗଜେନ୍ଦ୍ର ସିଂଙ୍କ ଘରେ ଚଢ଼ାଉ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 180,000 ଟଙ୍କା ହେବ ବୋଲି ସୂଚନା ରହିଛି। ଏହାସହ ଗଜେନ୍ଦ୍ରଙ୍କୁ ଗିରଫ କରାଯାଇଥିଲା। ଏନେଇ ଅବକାରୀ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଦ୍ୟାଳୟ ସ୍ଥାନାନ୍ତର ହେବା ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକମାନେ ବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ସରକାର ନେଇଥିବା ନିଷ୍ପତ୍ତିକୁ ବଦଳାଇବାକୁ ଦାବି କରିଛନ୍ତି। ଏଭଳି ଘଟଣା ଘଟୁଛି ଭଦ୍ରକ ବାସୁଦେବପୁର ବ୍ଲକ ରାଧାମୋହନପୁର ସରକାରୀ ମଧ୍ୟ ଇରାଞ୍ଜି ବିଦ୍ୟାଳୟରେ। କମ୍ ପିଲା ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହି କ୍ରମରେ ରାଧାମୋହନପୁର ସରକାରୀ ମଧ୍ୟ ଇରାଞ୍ଜି ବିଦ୍ୟାଳୟକୁ ବନ୍ଦ କରାଯାଇ ଜଗନ୍ନାଥପୁର ବିଦ୍ୟାଳୟରେ ଯୋଗ କରାଯାଇଛି। ରାଧାମୋହନପୁର ବିଦ୍ୟାଳୟରେ ମୋଟ 48 ଜଣ ଛାତ୍ରଛାତ୍ରୀଙ୍କୁ 6 ଜଣ ଶିକ୍ଷକ ଶିକ୍ଷୟତ୍ରୀ ପାଠ ପଢ଼ାଇଥାନ୍ତି। ଜଗନ୍ନାଥପୁର ବିଦ୍ୟାଳୟଟି ଗାଁଠାରୁ ପାଖାପାଖି 7 କିଲୋମିଟର ଦୂରତା ହୋଇଥିବାରୁ ଅଭିଭାବକମାନେ ଏହାକୁ ବିରୋଧ କରିଛନ୍ତି। ଗାଁଟି ତଳିଆ ଅଞ୍ଚଳ ହୋଇଥିବାରୁ ଟିକିଏ ବର୍ଷା ହେଲେ ବନ୍ୟା ପାଣି ରାସ୍ତା ଉପରେ ଲହରି ଖେଳେ, ସେଥିପାଇଁ ପିଲାମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଦୂରକୁ ଛଡ଼ା ନଯିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଅନ୍ୟପଟେ ଆସିବା ପରବର୍ତ୍ତୀ ଖବର ଉପରେ, ରାଜନୀତିରୁ ସନ୍ନ୍ୟାସ ନେବେ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଚଳିତ ବିହାର ସାଧାରଣ ନିର୍ବାଚନ ପାଲଟିବେ କି ତାଙ୍କ ପାଇଁ ଶେଷ ନିର୍ବାଚନ? ଏକ ନିର୍ବାଚନ ସଭାରେ ନିଜେ ଏ ବାବଦରେ ସୂଚନା ଦେଇଛନ୍ତି ନୀତିଶ କୁମାର। ନୀତିଶଙ୍କ ସୂଚନା ପରେ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଜାଣ ଲିଜିଏ ଇଏ ମେରା ଅନ୍ତିମ ଚୁନାଓ ହେ, ଅନ୍ତ ଭଲା ତୋ ସବ ଭଲା, ଅବ ଆପ ବତାଇଏ ଭୋଟ ଦିଜିଏଗା ନା ଇନକୋ, ହାତ ଉଠାକେ ବତାଇଏ। ରାଜନୀତିରୁ ସନ୍ନ୍ୟାସ ନେବେ କି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଚଳିତ ବିହାର ସାଧାରଣ ନିର୍ବାଚନ ପାଲଟିବ କି ତାଙ୍କ ପାଇଁ ଶେଷ ନିର୍ବାଚନ? ଗୁରୁବାର ଏକ ନିର୍ବାଚନୀ ସଭାରେ ନିଜେ ଏ ବାବଦରେ ସୂଚନା ଦେଇଛନ୍ତି ନୀତିଶ କୁମାର। ନୀତିଶଙ୍କ ସୂଚନା ପରେ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଏହା ମୋର ଶେଷ ନିର୍ବାଚନ, ହଠାତ୍ ଏପରି ଏକ ସୂଚନା ଦେଇ ନିଜ ସମର୍ଥକ ଏବଂ ବିହାରବାସୀଙ୍କୁ ଆଚମ୍ବିତ କରିଦେଇଛନ୍ତି ନୀତିଶ କୁମାର। ଜାତୀୟ ରାଜନୀତିକୁ ଯୋଗାଇଛନ୍ତି ଆଲୋଚନାର ଖୋରାକ। ଚଳିତ ବିହାର ବିଧାନସଭା ପାଇଁ ଅନୁଷ୍ଠିତ ହୋଇଥିବା ଶେଷ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାରରେ ଭାଷଣ ଦେଇ ଗୁରୁବାର ଦିନ ଏହି ଘୋଷଣା କରିଛନ୍ତି ଜେଡିୟୁ ବିଜେପି ମେଣ୍ଟର ମୁଖ୍ୟମନ୍ତୀ ପ୍ରାର୍ଥୀ ନୀତିଶ କୁମାର। ନଭେମ୍ବର 7 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି ଚଳିତ ବିହାର ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ଏହି ଅବସରରେ ଗୁରୁବାର ଦିନ ପୂର୍ଣ୍ଣିଆ ଜିଲ୍ଲାର ଧମଡାହା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଥିବା ଏକ ନିର୍ବାଚନୀ ସଭାରେ ଭାଷଣ ଦେଇ କହିଥିଲେ, ୟେ ମେରା ଅନ୍ତିମ ଚୁନାବ ହେ, ଅନ୍ତ ଭଲା ତୋ ସବ ଭଲା, ଏହା ମୋର ଶେଷ ନିର୍ବାଚନ, ଶେଷ ଭଲ ତୋ ସବ ଭଲ, ୟେ ମେରା ଅନ୍ତିମ ଚୁନାବ ହେ, ଅନ୍ତ ଭଲା ତୋ ସବ ଭଲା। ଏହି ଘୋଷଣା କରିବା ବେଳେ ଭାବପ୍ରବଣ ହୋଇପଡ଼ିଥିଲେ ନୀତିଶ। ବିଭିନ୍ନ ସମୟରେ 14 ବର୍ଷରୁ ଅଧିକ ସମୟ ଧରି ସେ ବିହାର ମୁଖ୍ୟମନ୍ତ୍ରୀ ପଦରେ ରହି ରାଜ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ପୁଣି ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ପଦରେ ରହିଲେ ସେ ହେବେ ବିହାରର ସବୁଠୁ ଲମ୍ବା ସମୟ ଧରି କ୍ଷମତାସୀନ ଥିବା ମୁଖ୍ୟମନ୍ତ୍ରୀ। ଜାଣ ଲିଜିଏ ୟେ ମେରା ଅନ୍ତିମ ଚୁନାଓ ହେ, ଅନ୍ତ ଭଲା ତୋ ସବ ଭଲା, ଅବ ଆପ ବତାଇଏ ଭୋଟ ଦିଜିଏଗା ନା ଇନକୋ, ହାତ ଉଠାକେ ବତାଇଏ, ଏକ ଏକ ଆଦମୀ ଭୋଟ ଦେ କରକେ
भारी मतों से विजयी बनाइएगा, अब तक जितना विजयी बनाए हैं उससे भी कई गुना ज्यादा वोट से विजयी बनाइएगा, यही हम आग्रह कर रहे हैं। और देखिए बहनों को हम कहेंगे, अरे आप ही के लिए तो सब ज्यादा काम किया, तो इसलिए आपसे आग्रह है पहले वोट दे दीजिएगा, और वोट देने के बाद आइएगा तो घर में खाना बनाइएगा, खाइएगा, और घर के बाकी लोगों को भी कह दीजिएगा कि जाओ पहले वोट दे के आओ तब खाना खिलाएंगे। इसलिए सब लोग वोट देंगे, भारी संख्या में वोट देंगे और भारी मतों से विजयी होंगी और पुनः एनडीए की सरकार बनेगी और बिहार को केंद्र और राज्य मिलकर के नई ऊंचाइयों तक पहुंचाएगा। हम सब बिहार को एक विकसित राज्य के रूप में परिणत करेंगे। ब्यूरो रिपोर्ट, ऑलगस न्यूज। तो नजर पकाबे एक बड़ खबर उपरे, जेंभली भाव में वर्षा और अनुभव मध्य जो विवाद यहाँ पूर्व लगे रही से विवाद मध्य बर्तमान एक नुआ मोड़ देखा मिली, अर्थात वर्षा को नहीं थाना द्वारस्थ हेले अनुभव माँ पुरीघाट थाना लिखित अभियोग अनुभव माँ मधुस्मिता महांती से जहाँ अभियोग रही कि अभियोग घर मरामती वर्षा घर छाड़ा जरूरी दर्शाई, वर्षा को कहवा सत्वे से घर खाली करूँ अभियोग उल्लेख रही जहाँ स्पष्ट भाव माँ अर्थात अनुभव माँ मधुस्मिता महांती कहते। तेज संपर्कित अधिक आलोचना करवा आम सहित कटक्रु सीधासख योजना प्रतिनिधि विश्वजित दास। विश्वजित, जो भाव में वर्षा और अनुभव मध्य आगुरी जो बिवाद रही है बर्तमान मामला जारी रही कि बर्तमान एथेर एक नुआ मोड रही, अर्थात अनुभव माँ मधुस्मिता महांती एक प्रकार से एक लिखित अभियोग आनी कि घर मरामती काम वर्षा घर छाड़ा जरूरी पड़ी, यह केते दूर सत्य बोली आपको लगुच? तबे जांत्रिक त्रुटि रोचे जो कि विश्वजित सहित जोजोग विच्छिन्न हो भाव में वर्षा को नहीं थाना द्वारस्थ हेले अनुभव माँ से जहाँ दर्शाई जहाँ अभियोग रही, अर्थात अनुभव माँ मधुस्मिता महांती जहाँ अभियोग रही कि घर मरामती वर्षा घर छाड़ा एक प्रकार जरूरी बोली से दर्शाई, तेरे नहीं आम आलोचना करवा आम सहित विश्वजित पुणि थे जोड़ी। विश्वजित, या पूर्व आम देखीचे जो भाव में वर्षा और अनुभव बिवाद वर्तमान कौन प्रकार पुनच्छेद होना कि वर्तमान आउ एक नुआ मोड़ होती अनुभव माँ से दर्शाई एक अभियोग रही कि घर मरामती वर्षा घर छाड़ा जरूरी पड़ी, तो वर्तमान स्थिति में एभली एक अभियोग आपल देखुन और यह कत दूर ठीक बोली लगुच? विश्वजित आप शुणिपुंट जो भाव में मुझे जानापी चाहिए कि या पूर्व आम वर्षा और अनुभव बिवाद जाणीछे आम समस्त यदि कहवा से बिवाद कौन प्रकार अंत घटी, एभली स्थित में अनुभव माँ एक प्रकार आउ एक अभियोग आनी कि घर मरामती कार्य हम जो कि वर्षा को घर छाड़ा जरूरी पड़ी कि वर्षा सेपटे घर छाड़ना अभियोग रही है, यह आप देखुं? निश्चित भाव देखो वर्षा अनुभव बिवाद मामला एपर्त गोटे पुनच्छेद पड़ पार नहीं, गोटे गोटे दिन को दिन बिवाद घेरबार लगी। निश्चित भाव में कहीपर आउ एक मामला रुजु हो अनुभव माँ पक्षर पुरीघाट थाना रे। एवं से मामला दर्शाई कि बारंबार कहवा सत्ते से घर छाड़ना कारण से कहवा कथा तक माँ कह कथा घर मरामती जहाँ स्थित रही घर मरामती आवश्यकता रही मरामती दृष्टि वर्षा घर छाड़ा आवश्यकता रही। निश्चित भाव में से नहीं जिते से बारंबार कही वर्षा को वर्षा जिते घर न छाड़ी से थाना द्वारस्थ हो थाना रे अभियोग कर कि जदि स्थिति आमर से घर देखु देखला जहाँ निष्पत्ति ने पुलिस से ही अनुसार हम कि गोटे बड़ कथा वर्षा पक्ष एतला दायर कर कि से बारंबार वर्षा को हईराण करतला पुरीघाट थाना गोटे एतला हूँ अनुभव माँ पक्षर आ गोटे एतला हूँ वर्षा पक्षर गोटे दर्शा जाकर घर छाड़ू कारण से घर मरामती हम अंपटे वर्षा सामान एतला हईराण हरकत करा घरे रखाई दिया जाऊ नहीं बोलिक से अभियोग कर भाव ये जो घटना दिन दिन बिवाद आड़क जाऊँच देखो विचाराधीन मामला रही कोर्टे पटियाला कोर्टे दुईट केस हो हाइकोर्टे जो एस डी जेएम कोर्ट और फैमिली कोर्टे दुईट केस हो देखो ये जो आईनगत लड़ई भितर ये जो नुआ नुआ मोड़ आसू दिन दिन थाना एतला होना कौटी वर्षा अनुभव भितर तीक्तता बढ़ी आम कहीपरिया। बिस्मी,
অভিযোগ আনুচ্ছেন অন্যপটে অনুভব মা গোটি অভিযোগ আনুচ্ছেন সবু ভিতরে কেউটা কেউ লাগুনি কি যদি বি অনুভব মা কুমার এবং তাঙ্ক কথা যদি বি সত্য হুয়ে কি ঘরের মরামতি কার্য রয়েছে ঘরের মরামতি কার্য হব সেপাই বর্ষা ঘর ছাড়া জরুরি কোণ ঘর ছাড়া জরুরি সে তো সেইটি রহলে বি অটোমেটিক যদি কবা কি কার্য করিহব ঘর মরামতি কার্য করিহব অসুবিধা কেউ রয়েছে ସମାନ କଥା ଆପଣ ଯାହା କହିଲେ ପୁରା ସଠିକ୍ କଥା କାରଣ ଦେଖନ୍ତୁ ଯେଉଁଠି ଅନୁଭବ ରହୁଛନ୍ତି ଯେଉଁଠି ତାଙ୍କ ମାଆ ରହୁଛନ୍ତି ଯଦି ରହିପାରିବେ କ'ଣ ପାଇଁ ବର୍ଷା ରହିପାରିବେନି ସେଇ ଘରେ କ'ଣ ପାଇଁ ସେ ତାଙ୍କୁ କୁହାଯାଉଛି କି ସେ ଘର ଛାଡ଼ନ୍ତୁ ବୋଲିକି ଏବଂ ମରାମତି କାର୍ଯ୍ୟ କରାଇବା ପାଇଁ ଗୋଟେ ଦର୍ଶାଯାଇଛି ଯାହା ଉଲ୍ଲେଖ କରାଯାଇଛି ଆମେ ଯାହା ଏଫ୍ଆଇଆର୍ ଦେଖୁଥିଲୁ ସେଥିରେ ଉଲ୍ଲେଖ କରାଯାଇଛି ଘର ସ୍ଥିତି ଖରାପ ରହିଛି ମରାମତି ନିଶ୍ଚିତ ଆବଶ୍ୟକତା ରହିଛି ସେଥିପାଇଁ ବର୍ଷା ତାଙ୍କ ଘର ଛାଡ଼ନ୍ତୁ କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଅନୁଭବ ରହିପାରୁଛନ୍ତି ତାଙ୍କ ମାଆ ରହିପାରୁଛନ୍ତି ବାପା ରହିପାରୁଛନ୍ତି ବର୍ଷା କ'ଣ ପାଇଁ ରହିପାରିବେନି ସେ ଘର ଭିତରେ ନିଶ୍ଚିତ ଭାବରେ ସେଥିପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି କିନ୍ତୁ ଯେତେବେଳେ ଏତଲା ହୋଇଛି ପୁରୀଘାଟ ଥାନାରେ ଥାନା ଅଧିକାରୀ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିବ ତଦନ୍ତ କିଭଳି କରାଯିବ ଏବଂ ଘର ସ୍ଥିତି କିଭଳି ଦେଖାଯିବ କିଭଳି ମରାମତି ହେବାର ଆବଶ୍ୟକତା ରହିଛି ନା ଏତଲା ଆଧାରରେ କ'ଣ କ'ଣ କରାଯାଇପାରିବ ସେଥିଲାଗି ମଧ୍ୟ ତଦନ୍ତ କରାଯିବ ନିଶ୍ଚିତ ଭାବରେ କହିପାରିବା ଅନୁଭବଙ୍କ ମାଆର ଏତଲା ଯେଉଁ ଦର୍ଶାଯାଇଛି ବାରମ୍ବାର କୋର୍ଟ କହିଛନ୍ତି ବର୍ଷାଙ୍କୁ ଘର ଛାଡ଼ିବା ପାଇଁ ଯେହେତୁ ମରାମତି ଆବଶ୍ୟକତା ରହିଛି ସେଥିପାଇଁ ସେ କହିବା କଥା ବର୍ଷା କହିବା କଥା ମୋତେ ହଇରାଣ ହରକତ କରାଯାଉଛି ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି ଯେତେବେଳେ ବର୍ଷା ଶୁଣିନାହାନ୍ତି ସେତେବେଳେ ଏତଲା ଦିଆଯାଇଛି ବର୍ଷା ମଧ୍ୟ ସମାନ ଏତଲା ଦେଇଛନ୍ତି ପୁରୀଘାଟ ଥାନାରେ କି ମୋତେ ହଇରାଣ ହରକତ କରାଯାଉଛି କୋର୍ଟ ନା କୋର୍ଟ ଏଇ ଯେଉଁ ତିକ୍ତତା ଯେଉଁ ବିବାଦ ଦିନକୁ ଦିନ ଘନେଇବାର ଲାଗୁଛି ଯେହେତୁ ଆଗକୁ ମଧ୍ୟ କୋର୍ଟର ନିଷ୍ପତ୍ତି ଆସିବାର ଅଛି ତାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି ନିଶ୍ଚିତ ଭାବରେ କୋର୍ଟ ନା କୋର୍ଟ ଏବେ ଯେଉଁ ବିବାଦ ତିକ୍ତତା ବଢ଼ିବାର ଲାଗିଛି ଅନୁଭବ ବର୍ଷଙ୍କ ଭିତରେ ନିହାତି ବିଶ୍ୱଜିତ ସେଇ ଯଦି କହିବା ଆଗାମୀ ଉପରେ ଯଦି କହିବା ଯାହା କୋର୍ଟଙ୍କ ନିଷ୍ପତ୍ତି କ'ଣ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି କିନ୍ତୁ ସବୁ ଭିତରେ କେଉଁଠି ନା କେଉଁଠି ବର୍ଷା ଏବଂ ଅନୁଭବଙ୍କ ସେ ବିବାଦ ଭିତରେ ଆଉ ଏକ ନୂଆ ମୋଡ଼ ମଧ୍ୟ ଦେଖିବାକୁ ମିଳିଛି ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣ ସମସ୍ତ ସୂଚନା ପାଇଁ ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍ ନମସ୍କାର।